ତାଙ୍କ ସ୍ୱରକୁ ଝୁରୁଛି ସାରା ଭାରତ। ତାଙ୍କ ଗୀତ ଶୁଣି ସୀମାରେ ଲଢ଼େଇ କରେ ଯବାନ। ସୁର ସାମ୍ରାଜ୍ଞୀଙ୍କ ସୁମଧୁର କଣ୍ଠକୁ ମନେ ପକାଉଛନ୍ତି ଲୋକେ। 91 ବର୍ଷରେ ପାଦ ଥାପିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସ୍କର। ଅସୁସ୍ଥତା କାରଣରୁ ଦୀର୍ଘ ବର୍ଷ ଧରି ଗୀତ ଗାଇପାରୁନାହାନ୍ତି ସେ, ଯାହାକୁ ନେଇ ତାଙ୍କ ଗୀତକୁ ଝୁରୁଛି ସାରା ଭାରତ। 1929 ସେପ୍ଟେମ୍ବର 28 ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମ ହୋଇଥିଲେ। ପିତା ପଣ୍ଡିତ ଦୀନାନାଥ ମଙ୍ଗେସ୍କର ଓ ମାତା ସେବନ୍ତୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେସ୍କର। ଲତାଙ୍କ ବାପା ଜଣେ ମରାଠୀ ସଙ୍ଗୀତଜ୍ଞ ଥିଲେ। ମାତ୍ର 13 ବର୍ଷ ବୟସରେ 40 ଦଶକରେ ଗୀତ ଗାଇବା ଆରମ୍ଭ କରିଥିଲେ ସେ। ତେବେ ଲତାଙ୍କ ସ୍ୱରର ଯାଦୁ ପୁରା ସଙ୍ଗୀତ ଦୁନିଆରେ ଆଗକୁ ବଢ଼ି ଚାଲିଥିଲା। ବଲିଉଡ୍ରେ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇ ବଲିଉଡ୍ରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ସେ। ତାଙ୍କ ସୁମଧୁର ସ୍ୱର ପାଇଁ ଭାରତ ସରକାର ତାଙ୍କୁ 1969 ପଦ୍ମଭୂଷଣ, 1969 ପଦ୍ମବିଭୂଷଣ ପ୍ରଦାନ କରିଥିଲେ। ଏହା ସହ 2001 କେନ୍ଦ୍ର ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ତେବେ ଲତା ମଙ୍ଗେସ୍କରଙ୍କ ଏହି ସଂଘର୍ଷମୟ ଜୀବନ କାହାଣୀକୁ ଅନେକ ଲୋକ ଜାଣିନଥିଲେ। ପିତାଙ୍କ ଅକାଳ ବିୟୋଗ ପରେ ତାଙ୍କ ଉପରେ ପରିବାର ବୋଝ ଆସିଥିଲା। ସେ ପରିବାରରେ ବଡ଼ ହୋଇଥିବାରୁ ପରିବାର ସମ୍ଭାଳିବା ଦାୟିତ୍ୱ ବହନ କରିଥିଲେ, ଯାହାକୁ ନେଇ ସେ ବିବାହ କରିନଥିଲା କୁହାଯାଏ। ଗୀତ ଗାଇବା ସହ ହିନ୍ଦୀ ମରାଠୀ ଫିଲ୍ମଗୁଡ଼ିକରେ ଲତା ଅଭିନୟ ମଧ୍ୟ କରିବା ଆରମ୍ଭ କରିଥିଲେ। ସୁର ସାମ୍ରାଜ୍ଞୀ ଲତା ମଙ୍ଗେସ୍କର 20 ଭାଷାରେ 30,000 ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ଆଜିର ଦିନରେ ଲତାଜୀଙ୍କ ସୁସ୍ଥ ଜୀବନ ଓ ଦୀର୍ଘାୟୁ କାମନା କରିବା ସହ ଜନ୍ମଦିନର ଅଜସ୍ର ଅଭିନନ୍ଦନ ଜଣାଉଛି ଅର୍ଗସ୍ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।